नमस्कार श्रोता बंधु, गांधी चिंता ओ चेतना भरा कार्यक्रम गांधी चर्चा को स्वागत आपणंकु। श्रोता बंधु, कौनसी गोटे भल काम करने को गले आम सामने अनेक प्रकार बाधा विघ्न आसे, किंतु सकल असुविधा को खातिर नक समाज मंगल एवं लोकंर अधिकार जो माने निज कथा न भाभी आगक बढ़ती संग्राम करती से माने समस्त हृदय निजपाई एक स्वतंत्र छाप छाड़ जाती। लोक मैंने सत्कर्म सत्चेषा को केबे भी भूली पारंती नाही। लोकंकर न्याय अधिकार पई लढ़ई करिथिबा सेमिति दुई जण बलिष्ठ व्यक्तित्व थिले आमर जातिर पिता गांधीजी एवं सर्दार वल्लभ भाई पटेल। प्रथमे सर्दार पटेल गांधीजींकर कार्यशैली को गुरुत्व देउनथिले, किंतु धीरे धीरे गांधीजींकर चिंता चेतना तांकु बेस प्रभावित करिथिला एवं से गांधीजींक सह स्वाधीनता संग्राम रे सामिल होइथिले एवं अनेक गठनमूलक कार्य करिथिले। बेले बेले उभयंक मतरे किछि पार्थक्य देखा देउथिला सत, किंतु सेमानंकर लक्ष्यस्थल थिला एक, जे जाति धर्म वर्ण निर्विशेषरे एक समृद्ध राष्ट्र गठन करिबा। सर्दार पटेल जीवनर शेष निश्वास थिबा पर्यंत गांधीजींकर नीति आदर्शक ग्रहण करि एक समृद्ध एवं अखंड भारत गढ़िबारे सफल होइथिले। तेबे श्रोता बंधु, गांधीजी और सर्दार पटेल मध्यरे संपर्क किपरि रहिथिला से विषय किछि अधिक जानिबा आजिरो कार्यक्रम आलोचनार विषय रही। गांधीजी और सर्दार पटेल आलोचना करिछन्ति जगदानंद जेना। स्वाधीनता आंदोलन महाजज्ञ पटपुरुद्धा महात्मा गांधी सहित जो जाज्ञी मान अघोरी मंत्र इंग्रेज शासन अंत हव्य अर्पण कर भारत को स्वाधीनता तीर्थ जल अभिषिक्त करते लोहमानव सर्दार वल्लभ भाई पटेल नाम अविस्मरणीय। पटेल 1875 मसीहा अक्टोबर 31 तारीख में गुजरात रो पारंपरिक हिंदू पटेदार परिवार जन्मग्रहण करते। पटेल 1910 अगस्त मसने आईन अध्ययन करने को लंडन गले, सफलतार सह कृतकार्य होई 1913 मसीहा फेब्रुआरी मसने भारत फेरी आसी अहमदाबाद अदालत रे वकिलाती आरंभ कले। पाश्चात्य पोशाक इंग्रेज शैली खाद्य चालीचलन तांको एक भिन्न परिचय देथिला। 1916 मसीहा जून मास केही जने बंधु बारिस्टरी क्लब निकटरे गांधीजी देउथिबा भाषण शुणिबाकु प्रस्ताव देले। सत कहिबाकु गले पटेल गांधीजी को जने विकृत मस्तिष्क व्यक्ति भावे विवेचना करुथिले। निजर अनिच्छा सत्वे सेठाकु गले, किंतु गांधीजी को भाषण र भावार्थ तांको मनरे गभीर रेखापात करिबाकु लागिला। से अनुभव कले ये ही केवल ए देश को बंधन श्रृंखलार मुक्त करें। से गांधीजी निकटतर होगा लगिले। समय क्रमे गांधीजी और पटेल अंतरंग संपर्क अभेद्य दुर्ग में परिणत होला। यही समय पटेल पाश्चात्य पोशाक त्याग कर धोती कमिज परिधान कले एवं गांधीजी पदयात्रे से होगले सहयोगी और अति प्रिय सत्याग्रही। गांधीजी चेतना पटेल और नेहरू को मंत्रमुग्ध करिथिला। तीनि जण जाक देशर सेवा करिया पई वकिलाती को वर्जन करिथिले। नेहरू थिले गांधीजी प्रिय सहयोगी, किंतु पटेल थिले अनुरक्त समर्पित शिष्य।
1917 ମସିହାରେ ଗୁଜୁରାଟ ଖେଡ଼ାରେ ଦୁର୍ଭିକ୍ଷ ଦେଖାଗଲା। କର ଛାଡ଼ କରିବାକୁ ଗାନ୍ଧୀଜୀଙ୍କ ନିର୍ଦ୍ଦେଶରେ ଖେଡ଼ାର ଚାଷୀମାନେ ପଟେଲଙ୍କ ନେତୃତ୍ୱରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କଲେ। ଆନ୍ଦୋଳନ ସମ୍ମୁଖୀନ ହୋଇନପାରି ଇଂରେଜ ସରକାର ଗୋଟିଏ ବର୍ଷ ପାଇଁ କର ଆଦାୟ ସ୍ଥଗିତ ରଖିଲେ। ତାଙ୍କର ଜନପ୍ରିୟତା ଯୋଗୁଁ 1920 ମସିହାରେ ପଟେଲ ଗୁଜୁରାଟ ପ୍ରଦେଶ କଂଗ୍ରେସ ସଭାପତି ଭାବେ ନିର୍ବାଚିତ ହେଲେ ଓ ଏହି ପଦବୀରେ 1945 ମସିହା ପର୍ଯ୍ୟନ୍ତ ରହିଥିଲେ। 1928 ମସିହାରେ ବର୍ଦୋଲ ଆଇନ ଅମାନ୍ୟ ଆନ୍ଦୋଳନ ତାଙ୍କ ନେତୃତ୍ୱରେ ଆରମ୍ଭ ହେଲା। ଇଂରେଜ ସରକାର ଆନ୍ଦୋଳନ ଭୟାବହତା ଦେଖି ପଟେଲଙ୍କ ସହିତ ବୁଝାମଣା କଲେ। ଏହି ଆନ୍ଦୋଳନ ପଟେଲଙ୍କ ଯୋଗୁଁ ସଫଳ ହୋଇଥିବାରୁ ମହାତ୍ମା ଗାନ୍ଧୀ ତାଙ୍କୁ ସର୍ଦ୍ଦାର ଉପାଧିରେ ଭୂଷିତ କରିଥିଲେ। ଲଣ୍ଡନରେ ଗୋଲ୍ ଟେବୁଲ୍ ବୈଠକର ବିଫଳତା ପରେ ଗାନ୍ଧୀଜୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଇଂରେଜ ସରକାର ଉଭୟ ଗାନ୍ଧୀଜୀ ଓ ପଟେଲଙ୍କୁ ଗିରଫ କରି ୟାରାଭଡ଼ା ଜେଲ୍ରେ ପଠାଇଦେଲେ। ଜାନୁଆରୀ 1932ରୁ ମେ 1933 16 ମାସ ଗାନ୍ଧୀଜୀ ଓ ପଟେଲ ୟାରାଭଡ଼ା ଜେଲ୍ରେ ବନ୍ଦୀ ଜୀବନ ଅତିବାହିତ କଲେ। ମହାଦେବ ଦେଶାଇ, ଯିଏକି ସେହି ଜେଲ୍ରେ ବନ୍ଦୀ ଜୀବନ କଟାଉଥିଲେ, ତାଙ୍କ ଦୈନିକ ଆତ୍ମଲିପିରେ ଉଲ୍ଲେଖ କରିଥିଲେ ଯେ ଏହି ଦୁଇ ନେତା ସବୁ ସମୟରେ ବିଭିନ୍ନ ବିଷୟରେ ଆଲୋଚନା ଓ ପର୍ଯ୍ୟାଲୋଚନାରେ ସମୟ ଅତିବାହିତ କରୁଥିଲେ। ପଟେଲ ଜଣେ ସଚ୍ଚୋଟ ଶିଷ୍ୟ ଭାବେ ଗାନ୍ଧୀଜୀଙ୍କର ସେବା କରୁଥିଲେ। ପ୍ରତ୍ୟେକ ଦିନ ତାଙ୍କ ଭୋଜନ ବ୍ୟବସ୍ଥା, ଏପରିକି ବାସନ ମାଜିବା, ପାଇଖାନା ସଫା କରିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରୁଥିଲେ। ଜେଲ୍ରେ ଗାନ୍ଧୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପଟେଲ ଚାହା ଭାତ ଖାଇବା ଛାଡ଼ିଦେଇ କେବଳ ସିଝା ପରିବା, କ୍ଷୀର, ରୁଟି ଦିନକୁ ଦୁଇଥର ଖାଉଥିଲେ। 1933 ମସିହା ମେ 8 ତାରିଖରେ ଜେଲ୍ରୁ ମୁକ୍ତ ହେଲା ପରେ ଗାନ୍ଧୀଜୀ କହିଥିଲେ, ମୋ ଜୀବନର ସବୁଠାରୁ ଶ୍ରେଷ୍ଠ ଆନନ୍ଦ ହେଉଛି ସର୍ଦ୍ଦାର ପଟେଲଙ୍କ ସହିତ ସମୟ ଅତିବାହିତ କରିବାକୁ ପାଇଥିବା ସୁଯୋଗ। ତାଙ୍କର ସ୍ନେହ ଶ୍ରଦ୍ଧା ମୋତେ ମୋର ଦେବଙ୍ଗତ ମାଙ୍କ କଥା ମନେ ପକାଇ ଦେଉଛି। ପଟେଲ ବିଭିନ୍ନ ଘାତ ପ୍ରତିଘାତ ଭିତରେ ଗାନ୍ଧୀଜୀଙ୍କୁ ଓ ତାଙ୍କ ଆଦର୍ଶକୁ କରଛଡ଼ା କରିନଥିଲେ। 1938 ମସିହାରେ ପଟେଲ ଅନୁଭବ କଲେ, କଂଗ୍ରେସ ସଭାପତି ସୁଭାଷ ଚନ୍ଦ୍ର ବୋଷ ଗାନ୍ଧୀଙ୍କ ଆଦର୍ଶ ଅହିଂସା ଆନ୍ଦୋଳନ ଠାରୁ ଦୂରେଇ ଯାଉଛନ୍ତି। ସେ ପୁରୁଖା କଂଗ୍ରେସ ସଦସ୍ୟଙ୍କୁ ଏକଜୁଟ କରି ପ୍ରତିବାଦ କଲେ, ଯାହାର ପରିଣାମ ସ୍ୱରୂପ ସୁଭାଷ ବୋଷଙ୍କୁ ନିଜ ପଦରୁ ଇସ୍ତଫା ଦେବାକୁ ହୋଇଥିଲା। 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ପଟେଲ ଚାହୁଁଥିଲେ ଇଂରେଜ ସରକାରଙ୍କ ଯୁଦ୍ଧରେ ଭାରତ ସମର୍ଥନ କରିବ ଓ ଯୁଦ୍ଧ ପରେ ଇଂରେଜ ସରକାର ଭାରତକୁ ସ୍ୱାଧୀନତା ପ୍ରଦାନ କରିବେ, କିନ୍ତୁ ଗାନ୍ଧୀଜୀ ଇଂରେଜ ସରକାରଙ୍କୁ ସମର୍ଥନ କରିବାକୁ ସଫା ସଫା ମନା କରିଦେଲେ, କାରଣ ସେ ଯୁଦ୍ଧ ଚାହୁଁନଥିଲେ। ପଟେଲଙ୍କ ପରାମର୍ଶରେ ଚକ୍ରବର୍ତ୍ତୀ ରାଜଗୋପାଳଚାରୀଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଇଂରେଜ ସରକାରଙ୍କୁ ଭେଟିଲେ, କିନ୍ତୁ ଇଂରେଜ ସରକାର ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ। ପଟେଲଙ୍କ ସ୍ୱପ୍ନ ସାକାର ହୋଇପାରିଲା ନାହିଁ। ପୁନର୍ବାର ସେ ଗାନ୍ଧୀଜୀଙ୍କ ନେତୃତ୍ୱକୁ ସମର୍ଥନ କଲେ। 1942 ମସିହା ଅଗଷ୍ଟ 7 ତାରିଖରେ ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ଇଂରେଜ ବିରୁଦ୍ଧରେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଅନୁମୋଦନ କଲା। କର ବା ମର ଡାକରାରେ ଚାରିଆଡ଼େ ପ୍ରକମ୍ପିତ ହେବାକୁ ଲାଗିଲା। ପଟେଲଙ୍କ ଭାଷଣ ବିଜୁଳି କରେଣ୍ଟ ଠାରୁ ଆହୁରି ଭୟଙ୍କର ଥିଲା, ଯାହା କୋଟି କୋଟି ଜନସାଧାରଣଙ୍କୁ ଏହି ସଂଗ୍ରାମରେ ଯୋଗ ଦେବାକୁ ଘର କୋଣରୁ ଟାଣି ଆଣିଥିଲା। 1937-38 କଂଗ୍ରେସର ସଭାପତି ନିର୍ବାଚନରେ ଗାନ୍ଧୀଜୀଙ୍କ ଚାପ ଯୋଗୁଁ ପଟେଲ ନିର୍ବାଚନରୁ ଓହରି ଯାଇଥିଲେ ଓ ନେହେରୁ ନିର୍ବାଚିତ ହୋଇଥିଲେ। 1945-46 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ନିର୍ବାଚନରେ ପଟେଲ ଥିଲେ ପ୍ରମୁଖ ଦାବିଦାର, କିନ୍ତୁ ପୁଣି ଥରେ ଗାନ୍ଧୀଜୀଙ୍କର ହସ୍ତକ୍ଷେପ ଯୋଗୁଁ ପଟେଲଙ୍କ ଆକାଂକ୍ଷା ପୂରଣ ହୋଇପାରିଲା ନାହିଁ। ନେହେରୁ ସଭାପତି ହେଲେ ବ୍ରିଟିଶ ଭାଇସରାୟ କଂଗ୍ରେସ ସଭାପତି ନେହେରୁଙ୍କୁ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ସ୍ୱାଗତ କଲେ। ଗାନ୍ଧୀଙ୍କ ଇଚ୍ଛାକୁ ସମ୍ମାନ ଦେଖାଇ ପଟେଲ ସଭାପତି ଦୌଡ଼ରୁ ଓହରି ଯାଇଥିଲେ, ନହେଲେ ତାଙ୍କ ପ୍ରତି କଂଗ୍ରେସର ପ୍ରବଳ ଜନସମର୍ଥନ ଥିଲା। ପଟେଲ ହେଉଛନ୍ତି ପ୍ରଥମ କଂଗ୍ରେସ ନେତା ଯିଏକି ହିନ୍ଦୁସ୍ତାନ ଓ ପାକିସ୍ତାନ ବିଭାଜକରଣକୁ ସ୍ୱୀକୃତି ଦେଇଥିଲେ। ଗାନ୍ଧୀଜୀ ଏପରି ବିଭାଜନରେ ଖୁବ୍ ମର୍ମାହତ ହୋଇଥିଲେ। ପଟେଲ ଏହା ଜାଣିପାରି ଗାନ୍ଧୀଜୀଙ୍କ ସହ ଖୋଲାଖୋଲି ଭାବେ ଏହାର ଆବଶ୍ୟକତା କାହିଁକି ରହିଛି ଗୋଟି ଗୋଟି ବୁଝାଇଥିଲେ। ସେ କହିଥିଲେ, ଏହା ନହେଲେ ହିଂସା ଦଙ୍ଗା ଚାରିଆଡ଼େ ଆରମ୍ଭ ହୋଇଯିବ ଓ ଉଭୟ ସମ୍ପ୍ରଦାୟ ଭିତରେ ଅନନ୍ତ ସମୟ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିବ। ଗାନ୍ଧୀଜୀ ଏହି ମତକୁ ପ୍ରତ୍ୟାଖ୍ୟାନ କରିଥିଲେ, କିନ୍ତୁ କଂଗ୍ରେସ ଏହି ଯୋଜନାକୁ ଅନୁମୋଦନ କରିଥିଲା। 1947 ଅଗଷ୍ଟ 15 ତାରିଖରେ
ଭାରତ ଓ ପାକିସ୍ତାନ ଦୁଇ ଭାଗ ହେଲା। ଏଥିରେ କେବଳ ଜମି ଭାଗ ହୋଇନଥିଲା, ଚଳ ଅଚଳ ସମ୍ପତ୍ତି ବି ଦୁଇ ଦେଶ ଭିତରେ ବଣ୍ଟା ଯାଇଥିଲା। 75 କୋଟି ଟଙ୍କା ପାକିସ୍ତାନକୁ ଦେବା ପାଇଁ ସ୍ଥିର ହେଲା। ପାକିସ୍ତାନକୁ ପ୍ରଥମ କିସ୍ତିରେ 20 କୋଟି ଟଙ୍କା ଦିଆଯାଇ ସାରିଥିଲା, କିନ୍ତୁ ଅକ୍ଟୋବର 1947ରେ ପାକିସ୍ତାନ କାଶ୍ମୀର ଉପରେ ଆକ୍ରମଣ କରିଦେଲା ଓ ଅନେକ ଅଞ୍ଚଳକୁ ଅଧିକାର କରିନେଲା। ପ୍ରଧାନମନ୍ତ୍ରୀ ନେହେରୁଙ୍କ ସମର୍ଥନରେ ପଟେଲଙ୍କ ନେତୃତ୍ୱରେ କ୍ୟାବିନେଟ୍ ସ୍ୱତନ୍ତ୍ର ଅଧିବେଶନ ବସି ବିଲ୍ ପାସ୍ କରି ପାକିସ୍ତାନକୁ ସଫା ସଫା ଶୁଣାଇ ଦେଲେ, ଯେପର୍ଯ୍ୟନ୍ତ ପାକିସ୍ତାନ କାଶ୍ମୀର ଅଧିକୃତ ଅଞ୍ଚଳ ଛାଡ଼ି ନାହିଁ ସେ ପର୍ଯ୍ୟନ୍ତ ଭାରତ ସରକାର ପାକିସ୍ତାନକୁ ଗୋଟିଏ ଟଙ୍କା ବି ମଧ୍ୟ ଦେବେ ନାହିଁ। ଏହି ଘୋଷଣାରେ ଗାନ୍ଧିଜୀ ମର୍ମାହତ ହୋଇପଡ଼ିଲେ। ଏହାଦ୍ୱାରା ଭାରତର ମାନମର୍ଯ୍ୟାଦା ହାନି ହେବ, ପାକିସ୍ତାନକୁ ତା ଭାଗ ଦେଇ ଦିଆଯିବା ଉଚିତ। ଗୋଟାଏ ସମୟରେ ଗୁରୁ ଶିଷ୍ୟ ଗାନ୍ଧୀ ଓ ପଟେଲ ମୁହାଁମୁହିଁ ହୋଇଗଲେ। ଗାନ୍ଧିଜୀ ଅନଶନ ଆରମ୍ଭ କରିଦେଲେ। ଗାନ୍ଧିଜୀଙ୍କ କଥାକୁ ମାନି ନେବା ଅର୍ଥ କ୍ୟାବିନେଟ୍ ଦ୍ୱାରା ପାସ୍ କରାଯାଇଥିବା ଆଇନକୁ ରଦ୍ଦ କରିବାକୁ ପଡ଼ିବ, ଯାହା ସଂସଦ ଇତିହାସରେ ଏକ ବିରଳ ଘଟଣା ହେବ। ଗାନ୍ଧିଜୀଙ୍କ ପୁଷ୍ଟିକରଣ ପାଇଁ ତାଙ୍କର 30 ବର୍ଷ ପୁରୁଣା ଶିଷ୍ୟ ସର୍ଦ୍ଦାର ପଟେଲଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଜି ପର୍ଯ୍ୟନ୍ତ ଭାରତୀୟ ଇତିହାସରେ ଯାହା ହୋଇନଥିଲା 15 ଜାନୁଆରୀ 1948ରେ ତାହା ହିଁ ହେଲା। ବିର୍ଲା ଭବନ ପଡ଼ିଆରେ ସ୍ୱତନ୍ତ୍ର କ୍ୟାବିନେଟ୍ ବସି ପାକିସ୍ତାନକୁ 55 କୋଟି ଟଙ୍କା ଦେବାକୁ ନିଷ୍ପତ୍ତି କରାଗଲା। ଦେଶ ପାଇଁ ପଟେଲଙ୍କ ବଳିଦାନ ତାଙ୍କ ପ୍ରଧାନମନ୍ତ୍ରୀ ଆସନରେ ଅଧିଷ୍ଠିତ କରିବା କଥା, କିନ୍ତୁ ତାଙ୍କୁ ଉପପ୍ରଧାନମନ୍ତ୍ରୀ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଗାନ୍ଧିଜୀ ଚାହୁଁଥିଲେ ନେହେରୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଓ ସଂଗଠନ କାର୍ଯ୍ୟ ପଟେଲ ନିର୍ବାହ କରନ୍ତୁ। ଗାନ୍ଧିଜୀ ଜାଣିଥିଲେ ପଟେଲଙ୍କ ବିନା ନେହେରୁ ନୂତନ ସ୍ୱାଧୀନତା ପାଇଥିବା ଭାରତକୁ ଚଳାଇ ପାରିବେ ନାହିଁ। ନେହେରୁଙ୍କ ଯୋଜନା ବାସ୍ତବ ସ୍ତରରେ କାର୍ଯ୍ୟକାରୀ କରିବାର କ୍ଷମତା ପଟେଲଙ୍କର ଥିଲା। ପଟେଲ ସ୍ୱାଧୀନତା ପରେ ଅଖଣ୍ଡ ଭାରତ ପାଇଁ ଦୀର୍ଘ 3 ବର୍ଷ ଅକ୍ଲାନ୍ତ ପରିଶ୍ରମ କରିଥିଲେ। ଭାରତ ସ୍ୱାଧୀନତା ଆଇନ 1947 ଅନୁସାରେ 565ଟି ଦେଶୀୟ ରାଜ୍ୟର ଶାସକ ସ୍ୱାଧୀନ ଭାବରେ ପାକିସ୍ତାନ ବା ହିନ୍ଦୁସ୍ତାନରେ ମିଶିବାକୁ ସ୍ୱତନ୍ତ୍ରତା ପାଇଥିଲେ। ପଟେଲଙ୍କ ଉଦ୍ୟମରେ ଏହି ଦେଶୀୟ ରାଜ୍ୟଗୁଡ଼ିକ ଭାରତୀୟ ରାଷ୍ଟ୍ରସଂଘରେ ମିଶିଥିଲେ ଓ ଅଖଣ୍ଡ ଭାରତ ସ୍ୱପ୍ନ ସାକାର ହୋଇଥିଲା, ଯେଉଁଥିପାଇଁ 1991ରେ ଭାରତ ରତ୍ନ ଓ ଏକତାର ସ୍ମାରକ ସ୍ୱରୂପ 31 ଅକ୍ଟୋବର 2018ରେ ଗୁଜରାଟର ନର୍ମଦା ନଦୀ କୂଳରେ ସ୍ଥାପିତ 182 ମିଟର ଉଚ୍ଚତା ବିଶିଷ୍ଟ ପୃଥିବୀର ବୃହତ୍ତମ ମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଇତିହାସର ମୁକସାକ୍ଷୀ ହୋଇ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଆଲୋକ ବର୍ତ୍ତିକା ପ୍ରଜ୍ୱଳିତ କରିଚାଲିଛି। ଶୁଣୁଥିଲେ ଆଲୋଚନା, ଗାନ୍ଧିଜୀ ଓ ସର୍ଦ୍ଦାର ପଟେଲ, ଆଲୋଚନା କରିଥିଲେ ଜଗଦାନନ୍ଦ ଜେନା। ତେବେ ଶ୍ରୋତା ବନ୍ଧୁ, ଆଜିର ଗାନ୍ଧୀ ଚର୍ଚ୍ଚା କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତପୂର୍ଣ୍ଣ ଚିଠିଟିଏ ଦେବେ। ତେବେ ଆଜି ତ ସମୟ ହୋଇଯାଇଛି, ପୁଣି ଆସିବୁ ଗାନ୍ଧିଜୀଙ୍କର ନୂତନ ଚିନ୍ତା ଓ ଚେତନାର ବାର୍ତ୍ତା ନେଇ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।